ତୁମ ମନର ପ୍ରଥମ ନାୟିକା, ତୋ ପାଇଁ ମନ ନୀତି ଜୁରେ, ନା କହିପାରେ ନା ରହିପାରେ ତୋ ବିନା। ତୁମ ପ୍ରେମର ପ୍ରଥମ ପ୍ରେମିକା, ତୁ ନାଉ କେମିତି ଦିନ ସରେ, ଆ ଦେଖିଯାରେ ଆ ପଡ଼ିଯାରେ ମଇନା। ତୁମର ନୀଳ ପରି କଥା କୁଆ ସୁନା ସାରି, ଆରେ ଆରେ ବୁଝିଯାରେ ଅବୁଝା ସାଥୀ ମୋ ଅବୁଝା ସାଥୀ। ତୁମର ଜୀବନର ଅବୁଝା ସାଥୀ, ତୋ ପାଇଁ ଲୋଡ଼ା ନାହିଁ ବାର ବାତିତି।